ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ପଣସ କଠା ତରକାରୀ। ପ୍ରଥମେ କଠାଟିକି ମୁଁ କାଟି ରଖିଛି। ଗ୍ୟାସ୍ ଲଗେଇ କଢ଼େଇ ବସେଇଲି। କଢ଼େଇରେ 1 ଲିଟର ପାଣି ଦେଲି। ସେଇ ପାଣିରେ 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ ଦେଇ ସେ ପାଣିକି ଫୁଟିବା ପାଇଁ ଛାଡ଼ିଦେଲି। ପାଣିଟି ଫୁଟି ଆସିଲାଣି। ସେଇ ଫୁଟିଲା ପାଣିରେ ଆମେ କାଟି ରଖିଥିବା ପଣସ କଠାକୁ ପକାଇଦେବା। 10 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ିଦେବା। ସିଝିଗଲେ କଠାରୁ କଷା ଅଂଶ ବାହାରିଯିବ, କଠାଟି ବହୁତ ଟେଷ୍ଟ ଲାଗିବ। ସିଝିଗଲା ପରେ ଆମେ ତାକୁ ଗୋଟେ ଛଣାକୁ କାଢ଼ିଦେବା। ଛଣାରୁ ପାଣି ସବୁ ଅଲଗା କରିଦେବା। ତାପରେ ଆମେ ପ୍ରସ୍ତୁତ କରିବା ମସଲା। ମସଲାରେ ଆମେ ନେଇଛେ 2ଟି ଟମାଟୋ, 2ଟି ପିଆଜ, କିଛି କାଜୁ ବାଦାମ, କିଛି ଚାରମଗଜ ଆଉ ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ। ଆଉ ଗୁଣ୍ଡ ମସଲାରେ ନେଇଛେ 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଆଉ 1 ଚାମଚ ହଳଦୀ ଗୁଣ୍ଡ। ପ୍ରଥମେ ଗୁଣ୍ଡ ମସଲାକୁ ଆମେ ପାଣି ଦେଇ ପେଷ୍ଟ ବନେଇଦେବା। ଚାରମଗଜକୁ ବାଟିଦେବା, କାଜୁ ଚାରମଗଜକୁ ମିଶାଇ ବାଟିବା ଆଉ ଅଦା ରସୁଣ ପେଷ୍ଟ କରିଦେବା। ଟମାଟୋକୁ ଫାଇନ୍ ପେଷ୍ଟ କରିଦେବା, ପିଆଜକୁ କାଟି ରଖିବା। ତାପରେ କଢ଼େଇ ବସେଇବା। କଢ଼େଇରେ ଆମେ 2ରୁ 3 ଚାମଚ ସୋରିଷ ତେଲ ଦେବା। ତେଲଟି ଗରମ ହେଇଗଲାଣି, ସେଥିରେ 2ଟି ତେଜପତ୍ର ପକାଇଦେବା ଆଉ କିଛି ଖଣ୍ଡ ମସଲା ମଧ୍ୟ ଫୁଟିବା ପାଇଁ ଛାଡ଼ିଦେବା, ଡାଲଚିନି, ଗୁଜୁରାତି, ଲବଙ୍ଗ ଇତ୍ୟାଦି। ବର୍ତ୍ତମାନ ସେସବୁ ଫୁଟି ଆସିଲାଣି। ସେ ଫୁଟିଲା ପରେ ଆମେ କଟା ହେଇ ରହିଥିବା ପିଆଜକୁ ପକାଇଦେବା। ପିଆଜକୁ ଆମେ ଟିକେ ଲାଲ ଆସିବା ପର୍ଯ୍ୟନ୍ତ ଭାଜିବା। ପିଆଜ କଞ୍ଚା ଅଂଶ ଯେମିତି ରହିବ ନାହିଁ। ପିଆଜଟି ଏବେ ଭାଜି ହେଇ ଆସିଲାଣି। ତାପରେ ଆମେ ଅଦା ରସୁଣ ପେଷ୍ଟକୁ ପକାଇଦେବା। ତାକୁ ଆମେ 2ରୁ 3 ମିନିଟ୍ କଷିବା ପାଇଁ ଛାଡ଼ିଦେବା, କାହିଁକିନା ଆମକୁ ଆହୁରି ଅଲଗା ମସଲା ସବୁ କଷିବାର ଅଛି। ଏବେ ଅଦା ରସୁଣ 3 ମିନିଟ୍ରୁ 4 ମିନିଟ୍ ହେଇଗଲାଣି। ତାପରେ ଆମେ ଯେଉଁ ଗୁଣ୍ଡ ମସଲାକୁ ପେଷ୍ଟ କରି ରଖିଥିଲେ ତାକୁ ଦେଇଦେବା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ତାପରେ ଆମେ ମସଲାରେ ଲୁଣ ଦେଇଦେଲେ ମସଲାଟି ଭଲ ଭାବେ କଷି ହେଇଯାଏ। ସ୍ୱାଦ ଅନୁସାରେ ତରକାରୀର ଆମେ ସେଇ ମସଲାରେ ଲୁଣ ଦେଇ ମସଲାକୁ କଷିବା। ତାପରେ ଆମେ ଯେଉଁ ଟମାଟୋକୁ ପେଷ୍ଟ କରି ରଖିଥିଲେ ତାକୁ ସେଇ ମସଲାରେ ଦେଇଦେବା। ସବୁ ମସଲାକୁ ଆମେ ଏକକାଳୀନ କଷି ହେବା ପାଇଁ ଛାଡ଼ିଦେବା। ହାଲକା ପାଣି ଦେଇ ଛାଡ଼ିଦେବା, ମସଲାଟି ଭଲ ଭାବେ ଯେମିତି କଷି ହେଇଯାଏ। ଏବେ ଦେଖନ୍ତୁ ମସଲାରୁ ତେଲ ଛାଡ଼ିଲାଣି, ତାମାନେ ମସଲା ଆମର କଷି ହେଇ ଆସିଲାଣି। ମସଲାରେ ଯେମିତି କିଛି ପାଣି ଅଂଶ ନ ରହେ, ନହେଲେ ତରକାରୀର ସ୍ୱାଦ ଆସିବନି, କଞ୍ଚା ଲାଗିବ ମସଲାଟା। ମସଲା ଏବେ କଷି ହେଇଗଲାଣି। ଆମେ ସିଝି ରଖିଥିବା ପଣସ କଠାକୁ ତା ଉପରେ ପକାଇଦେବା। ହାଲକା ପାଣି ଦେଇ, ଅଧ କପ୍ ଭଳିଆ ପାଣି ଦେଇ ଆମେ ତାକୁ କଷି ହେବା ପାଇଁ ଛାଡ଼ିଦେବା। ଏବେ ମସଲା ଆଉ ପଣସ କଠା ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ ଭଲ ଭାବେ ମିଶିଗଲା। ତାପରେ ଆମେ କିଛି ପାଣି ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ସବୁ ମସଲା ଭଲ ଭାବେ କଷି ହେଇଗଲା, କଠା ମଧ୍ୟ ସିଝି ଯାଇଛି। ଏବେ ଆମେ ହାଲକା ଅଧ ଚାମଚ ଭଳିଆ ଚିନି ଦେଇଦେବା। ଟମାଟୋ ଯେହେତୁ ଆମେ 2 3ଟି ଦେଇଛେ, ହାଲକା ଚିନି ଦେଇଦେବା। ଆଉ ଚିନି ଦେଇକି ଟିକେ ଫୁଟିଲା ପରେ ତା ଉପରେ ଆମେ ଯେଉଁ କାଜୁ ଆଉ ଚାରମଗଜର ବଟାକୁ ଢାଳିଦେବା। ଦେଖିବେ ତରକାରୀର ଟେଷ୍ଟ କିପରି ବଦଳିଯିବ ଆଉ ତରକାରୀ ର ଗୋଟେ ମିଠା ଅଂଶ ଆସିବ। ଏମିତି ତୁମେ ଭାତରେ ବି ଖାଇପାରିବ, ରୁଟିରେ ବି ଖାଇପାରିବ। ଦେଖନ୍ତୁ ତାର ଗ୍ରେଭି କେତେ ସୁନ୍ଦର ଦେଖାଯାଉଛି। ଆଉ ପଣସ କଠା